ସର୍ବସାଧାରଣରେ ହୋଲି ଖେଳିବା ମନା। ଦୋଳ ମେଲଣରେ ସର୍ବାଧିକ 5-6 ଜଣଙ୍କୁ ଅନୁମତି। କଡ଼ାକଡ଼ି ପାଳନ ହେବ ଏସଆରସିଙ୍କ ଦ୍ୱାରା ଜାରି ମାର୍ଗଦର୍ଶିକା। ଚଳିତ ବର୍ଷ ରାଜଧାନୀରେ ହୋଲିକୁ ନା। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଏନେଇ ଶୁକ୍ରବାର ଦିନ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଗାଇଡ୍ଲାଇନ୍ ଅନୁଯାୟୀ ସର୍ବସାଧାରଣରେ ହୋଲି ଖେଳିବାକୁ ବାରଣ କରାଯାଇଥିବା ବେଳେ ଦୋଳ ମେଲଣରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ରାଜଧାନୀରେ ଏହି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଘରେ ରହି ପରିବାର ଲୋକଙ୍କ ସହ ହୋଲି ପାଳିବାକୁ ରାଜଧାନୀବାସୀଙ୍କୁ ବିଏମ୍ସି କମିଶନର ପରାମର୍ଶ ଦେଇଛନ୍ତି। ସେହିପରି ରାଜଧାନୀରେ ହେବାକୁ ଥିବା ଦୋଳ ମେଳନ ପାଇଁ ପୂଜା କମିଟିମାନେ ବିଏମ୍ସିର ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। ଏଥିରେ ପ୍ରତି ବିମାନ ସହିତ 5-6 ଜଣ ଯିବାକୁ ଥିବାବେଳେ ମେଳଣ ପଡ଼ିଆରେ ଗୋଟିଏ ପର୍ଯ୍ୟାୟରେ 10 ବିମାନ ଯିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଏସଆରସିଙ୍କର ଅଫିସରେ ଯେଉଁ ହୋଲି ଆଣ୍ଡ ଦୋଳ ପାଇଁ ଯେଉଁ ଅର୍ଡ଼ର ଆସିଛି, ସେ ହିସାବରେ ପୁରା କ୍ଲାରିଟିରେ ସେଠି କୁହାହେଇଛି କି ପବ୍ଲିକ୍ ପ୍ଲେସେସ୍ରେ କୋଭିଡ଼ିଆ ଏଇଟା ଆଲାଉଡ୍ ନାହିଁ। ଟେମ୍ପଲ୍ସ ଆଉ ଇଏ ସବୁ ଜାଗାରେ ଯେଉଁ ଜାଗାରେ କରିବେ ସେ ଜାଗାରେ ସ୍ପେସିଫିକ୍ କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକି କରାଯିବ। ପ୍ଲସ୍ ମିଲନ ପାଇଁ ଯେଉଁ ଅଛନ୍ତି, କେତେ ଜାଗାରେ କରୁଛନ୍ତି, ଯେଉଁ ଠାକୁରମାନେ ଯାଇକରି ସେଠି ଦୋଳ ମିଲନ ହୁଏ, ସେ ଜାଗା ପାଇଁ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ କି ପ୍ରତ୍ୟେକ ଠାକୁରଙ୍କ ସାଙ୍ଗେ 4-5 ଲୋକ ଆସିପାରିବେ। ପ୍ଲସ୍ ତାଙ୍କର ଯେଉଁ ଲୋକେସନ୍ ଅଛି ସେ ଲୋକେସନ୍ରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ ତାହାର ପାଇଁ ସେମାନେ ପରମିସନ୍ ନେବେ। ପ୍ଲସ୍ ହୋଲି ପାଇଁ ସ୍ପେସିଫିକ୍ଲି ପବ୍ଲିକ୍ ଏରିଆଜ୍ରେ ହୋଲି ଏସଆରସିଙ୍କର ଅର୍ଡ଼ର ହିସାବରେ ମନା ଅଛି ଆଣ୍ଡ ସେଇଟା ବି ଆମେ ଭୁବନେଶ୍ୱରରେ ସବୁଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଗାଇଡ଼ଲାଇନ୍କୁ ଯେମିତି ଅଛି କୋଭିଡ଼ ପ୍ରୋଟୋକଲ୍କୁ ମନେ ରଖିକରି ହିଁ ସେ ଗାଇଡ଼ଲାଇନ୍କୁ ମନେ ରଖିକରି ହିଁ ସବୁ ହୋଲି ସେଲିବ୍ରେସନ୍ କରିବେ। ଅନ୍ୟପଟେ ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ରାଜ୍ୟରେ ପୁଣି ଥରେ କରୋନାର ପ୍ରକୋପ ବଢ଼ିଥିବା ବେଳେ ହୋଲି ସମୟରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେହିପରି ପ୍ରଶାସନ ହୋଲି କଟକଣାକୁ କିଛି ରାଜଧାନୀବାସୀ ସ୍ୱାଗତ କରିଥିବା ବେଳେ ଆଉ କିଛି ଏହାକୁ ବିରୋଧ କରିଛନ୍ତି। ଆମର ଏଠି ହୋଲି ବହୁତ ଭଲରେ ପାଳନ ହୁଏ, ଯେହେତୁ ଓଡ଼ିଶା ଗୋଟେ କଲଚରାଲ ଷ୍ଟେଟ୍, ତ ଆମର ଏଠି ହୋଲିଟା ବହୁତ ଭଲସେ ପାଳନ ହୁଏ। ଆର ବର୍ଷ ପୂର୍ବ ବର୍ଷ ଆମେ ଯେଉଁ ହୋଲି ଖେଳିବାକୁ ଚାହୁଁଥିଲୁ କୋଭିଡ଼ଙ୍କ ପାଇଁ ସେଇଟା ହେଇପାରିଲାନି। ଏବର୍ଷ ମଧ୍ୟ ଗାଇଡ଼ଲାଇନ୍ ଆସିଛି କି ସେଇଟା ଏବର୍ଷ ମଧ୍ୟ ହେଇପାରିବନି। ଆମେ ସାଙ୍ଗମାନଙ୍କ ସହିତ ହୋଲିରେ ମଜା ମସ୍ତି ସବୁ କରୁ, ସେଇଟା ଯଦି ହେଇପାରିବନି ଏଥରକ ବି ଦୁଃଖ ହେବ। ପୂର୍ବ ବର୍ଷ ତ ପୁରା ମନା କରିଥିଲେ ଗଭର୍ଣ୍ଣମେଣ୍ଟ, ଏବେ ବି ଆମେ ଭାବିଥିଲୁ କି ଆମେ ଏବେ ମାନେ ସବୁ ତ ଚାଳିଚଳନ ହେଲାଣି, ମାନେ କଲେଜ ଖୋଲିଲାଣି, ସ୍କୁଲ ବି ଖୋଲିଲାଣି, ଆମେ ଭାବୁଥିଲୁ ଏ ବର୍ଷ ଆମେ ହୋଲି ସେଲିବ୍ରେଟ କରିବୁ। ବଟ୍ ଆମେ ଏବେ ଶୁଣିବାକୁ ପାଉଛୁ କି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଲାଣି କି ଆମେ ଏବେ ହୋଲି ଏ ବର୍ଷ ବି ଖେଳିପାରିବୁନି। ବଟ୍ ଏ ବର୍ଷ ହୋଲିରେ ଖେଳିଥିଲେ ଖୁସି ହେଇଥାନ୍ତୁ, ଆଉ ତା'ର ବି କିଛି ମାନେ ପଦକ୍ଷେପ ନେଇଥାନ୍ତେ କି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହୋଲି ଖେଳିବୁ, ବଟ୍ ହେଇପାରିଲାନି, ଟିକେ ଦୁଃଖ ଲାଗୁଛି। ଆଉ ହୋଲି ଗୋଟିଏ ଆମର ବଡ଼ ପର୍ବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା କଟକଣା ମଧ୍ୟରେ ଏଇ ବର୍ଷର ହୋଲି ଆମ ପାଇଁ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ, ଏଇଥିପାଇଁ ଯେ ବର୍ତ୍ତମାନ ଦ୍ୱିତୀୟ ଲହରୀ ଚାଲିଛି ଆଉ 40,000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ କେସେସ୍ ବର୍ତ୍ତମାନ ଭାରତରେ ଆସୁଛି। କିନ୍ତୁ ଆମେ ଯଦି ସତର୍କ ନ ହେବା, ଯଦି ଆସନ୍ତା ହୋଲି ପର୍ବରେ ଯଦି ବେଶୀ ସଂଖ୍ୟାରେ ଏହାକୁ ପାଳିବା, ସୋସିଆଲ ଡିଷ୍ଟାନ୍ସ ଆଉ ମେଣ୍ଟେନ୍ ନ କରିବା, ତାହେଲେ ସମ୍ଭବତଃ ଏଇଟା ଗୋଟେ ନୂତନ ଲହରୀର କାରଣ ହୋଇପାରେ, ତେଣୁ ସମସ୍ତେ ସତର୍କ ରହିବା। ଦିନକୁ ଦିନ କରୋନା କାୟା ମିଳାଇ ଚାଲିଥିବା ବେଳେ ପୁଣି ଥରେ କଡ଼ାକଡ଼ି ହୋଇଛି ନିୟମ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।